ଭ୍ରାମ୍ୟମାଣ ଆଇନ ସଚେତନତା ରଥ ପରିକ୍ରମା ଆଜି ସକାଳ 10 ଘଣ୍ଟା ସମୟରେ ନୟାଗଡ଼ ଜିଲ୍ଲା ଦୌରାଜଜ କୋର୍ଟ ପରିସରରେ ଭ୍ରାମ୍ୟମାଣ ଆଇନ ସଚେତନତା ରଥକୁ ଭାରପ୍ରାପ୍ତ ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ବିଭୁ ପ୍ରସାଦ ପଣ୍ଡା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଶ୍ରୀଯୁକ୍ତ ପ୍ରଦେୟ କୁମାର ମହାନ୍ତି, ଜଜ୍ ପରିବାର ଅଦାଲତ, ଶ୍ରୀମତୀ ଲିଲି ସେନାପତି ଅତିରିକ୍ତ ଜିଲ୍ଲା ଜଜ୍, ଶ୍ରୀ ଅମିତାଭ ପଣ୍ଡା ସିନିୟର ସିଭିଲ ଜଜ୍, ଶ୍ରୀ ପବିତ୍ର ନନ୍ଦ ପ୍ରଧାନ ସିନିୟର ସିଭିଲ ଜଜ୍ L&LTV, ଶ୍ରୀ ସୌଭାଗ୍ୟ ରଞ୍ଜନ ପ୍ରଧାନ ସିଭିଲ ଜଜ୍ କମ୍ STJM ଏବଂ ଶ୍ରୀ ପ୍ରଦୋଷ କୁମାର ଦାସ JM ଆଣ୍ଡ ସିନିୟର ଜଜ୍ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଶ୍ରୀ ବିଶେଷ କୁମାର ସାହୁ ଭ୍ରାମ୍ୟମାଣ ସଚେତନତା ରଥ ଦୀର୍ଘ 4 ଦିନ ଧରି 25 ଫେବୃଆରୀରୁ 28 ଫେବୃଆରୀ ପର୍ଯ୍ୟନ୍ତ ନୟାଗଡ଼ ଜିଲ୍ଲାର ନୟାଗଡ଼, ଖଣ୍ଡପଡ଼ା, ଦଶପଲ୍ଲା, ରଣପୁର, ଓଡ଼ଗାଁ ପ୍ରଭୃତି ବ୍ଲକର ବିଭିନ୍ନ ସ୍ଥାନ ପରିଭ୍ରମଣ କରି ନିଃଶୁଳ୍କ ଆଇନ ସେବା କିପରି ଜନସାଧାରଣ ପାଇବେ ଏବଂ ଆଇନରେ ଥିବା ନୀତି ନିୟମ, ବିଧି ବ୍ୟବସ୍ଥା ବିଷୟରେ ଜନସାଧାରଣଙ୍କୁ ସଚେତନତା କରିବା ପାଇଁ ଏହି ରଥର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ବୋଲି ସୂଚନା ପ୍ରଦାନ କରିଥିଲେ। ଏଥିରେ ଗ୍ରାମୀଣ ଆଇନ ସଚେତନତା କର୍ମୀ ପ୍ରଫୁଲ୍ଲ କୁମାର ବେହେରା, ପ୍ରମୋଦ କୁମାର ମହାନ୍ତି, ମମତା ବେହେରା, ଲିପ୍ସା ଦାସ ଏବଂ ଶୁଭସ୍ମିତା ମିଶ୍ର ପ୍ରମୁଖ ସହଯୋଗ କରିଥିଲେ।